नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपन मानको स्वागत करूची भाग्य भविष्यत लाइफ को। दर्शक बंधु, आपन मानकर प्रश्न, आपन मानकर समस्या उपरे आमर कार्यक्रम भाग्य भविष्यत। आपन मानकर जे प्रश्न रहूची, समस्या रहूची, ताले स्क्रीन ने प्लस होतवा नंबर रे आपन हमको कॉल करंतु। कॉल करिया बेले आपन आपकर सटीक जन्म तारीख, जन्म समय एवं जन्मस्थान कहतु। दर्शक बंधु, जमती कि आप जानते प्रत्येक दिन आम किसी विषय उपर आलोचना करतमान समय बहुत आलोचना करवाहिक दाम्पत्य सुख उपर आलोचना कर बहुत समय प्रश्न आवाह केव मेरेज पार्टनर केमती मिल पारे, केमती मेरेज पार्टनर आपको मिले, मेरेज पार्टनर का आटीच्यूड केमती रव, लव मेरेज करेंगे कि आरेंज मेरेज करेंगे, आप से सब जिनस को आलोचना कर चेक कर जातक कौन एमती जोग रोच मेरेज लाइफ पर बहुत भल जो जी अच्छी तेल बहुत भल आप मेरेज पार्टनर मिल पारे। जदि नेगेटिव जोग क्रिएट होती आप स्ट्रगल करेंगे। जड़े कलर जोड़ सहित कथा। हेलो नमस्कार, कहतु क्या विषय जानवे। अंतरी समय कहतु राती गोटे राती पाहिले 30 तारीख। ठीक गोटे आज्ञा। जन्मस्थान कौन जाना चाहते अच्छा ठीक अच्छे आज्ञा। आप घर सब देखा आप लग्न तुला लग्न लग्नाधिपति शुक्र आप घर स्कोपे जेहतु फोर्थ हाउस पोजिशन हो मेरेज पर आप प्रश्न हूँ सेभेन्थ हाउस को फोकस करवा सेभेन्थ हाउस लॉर्ड मंगल सेकेंड हाउस पोजिशन हो मंगल शरीर कंजक्शन नेगेटिव जो आप मेरेज पर किसी ना कि आप नेगेटिव रोक मेरेज पर किसी ना कि इश्यू क्रिएट हे आप लाइफ में। फोर्थ हाउस रे बुध सूर्य शुक्र कंजक्शन होची मेरेज रो कारक रो शुक्र मध्य फोर्थ हाउस रे पोजिशन लगुची जेहेतु मंगल सेकेंड हाउस रे पोजिशन होची मंगल दोष अधिकार होची आप जातक मेरेज हेपी जहाँ भी प्रोसेस करेंगे स्लो होलंब वर्तमान समय वर्तमान समय देखा राहु सूर्य चलती नेगेटिव समय कंटिन्यू कर मेरेज पर बहुत भल समय आप 2023 जनवरी पर 13 जनवरी 2023 पर बहुत भल समय अच्छे आपन को किंतु मैरेज पर अधिक स्ट्रगल रही है मैरेज पर जहाँ भी प्रोसेस करेंगे विलंब होती वर्तमान समय गोटे प्रतिकार आपन करूँ चंडी पूजा करूँ चंडी पूजा विशेषकर पत्नी मनोर माम देही मनोवृत्त अनुसारिणी तारिणीम दुर्ग संसार सगर शुक्लोद्भव ए मंत्र को संपूर्ण संपूर्ण करूँ सप्तचित चंडी एवं राइट हैंड और मिडिल फिंगर व्हाइट सेपर पिंधतु मैरेज लाइफ पर आप फ्यूचर पर बहुत पॉजिटिव रहिब ब्लैक कलर एवं रेड कलर को टोटल एवॉइड करंतु ग्रीन कलर व्हाइट कलर एवं येलो कलर को अधिक यूज करंतु बहुत भला फ्यूचर अच्छी बहुत भला मैरिज पार्टनर मिल पारे आप जड़े कलर जोड़ सहित कथा। हेलो नमस्कार नमस्कार कहतु क्या विषय जानवे कहतु पुओं जन्म तारीख 11/2/1991 समय कौन तो? जन्म समय कौन तो? समय है ना 12:55 दिनों की रात दिनों आ गया जन्म स्थान कौन तो? बांकी कौन जाने उचान सुनती आप लोग सर बाहर हो रही है अच्छा अच्छा ठीक अच्छे क्या आप घर सब देखिबा आप लग्न वृष लग्न लग्नाधिपति शुक्र आप हरस्कोपे जेहतु 10th हाउस पोजिशन रखुच्छे बहुत स्ट्रंग अच्छे आप लग्न लग्न में मंगल पोजिशन जेहतु 7th हाउस लॉर्ड मंगल लग्न में पोजिशन रोचे मैरेज पर आप प्रश्न रोचे जेहतु 7th हाउस को फोकस करवा 7th हाउस लॉर्ड मंगल लग्न को इनफ्लुएंस कर मंगल जेहतु 7th हाउस को इनफ्लुएंस कर लग्न में रहीकि अधिक आप बोल्ड एग्रेसीव आप रे आप मैरेज पार्टनर मैरेज पर जहाँ भी आप प्रोसेस कर स्लो हो विलंब हो जाए कहीं आप राशि रोचे पूर्वाषढ़ा नक्षत्र धनुराशि 20/9 जेहेतु धनुराशि लॉर्ड बृहस्पति आप जातक बकरी अवस्था रोचे केतु सहित कंजक्शन करुच्ची
ବିବାହର କାରକଗ୍ରହ ଶୁକ୍ର ମଧ୍ୟ ପଞ୍ଚାତକରେ ଯେହେତୁ 10th ହାଉସ୍ ପୋଷଣ ନଉଛି କିନ୍ତୁ ବୃହସ୍ପତି ସହିତ ଷଡ଼ାଷ୍ଟକ ଯୋଗ୍ରିଟ କରୁଛି ବୃହସ୍ପତି ମଧ୍ୟ ବକ୍ରି ଅବସ୍ଥା ରହୁଛି ଭାଗ୍ୟସ୍ଥାନରେ ସୂର୍ଯ୍ୟ ବୁଧ ଶନି ରାହୁର କଞ୍ଜକ୍ସନ୍ ହେଉଛି ଅଧିକ ଷ୍ଟ୍ରଗଲ୍ କରୁଛନ୍ତି ଆପଣ ଜାତକରେ କାଳସର୍ପ ଦୋଷ ରହୁଛି ଆପଣଙ୍କର ପ୍ରତ୍ୟେକ ସମୟ କିଛି ନା କିଛି ଷ୍ଟ୍ରଗଲ୍ ଆପଣ କରୁଛନ୍ତି ମାଙ୍ଗଲିକ ଦୋଷ କ୍ରିଏଟ୍ ହେଉଛି ଆପଣଙ୍କ ଜାତକରେ ବର୍ତ୍ତମାନ ସମୟ ଯଦି ଦେଖିବା ନେଗେଟିଭ୍ ରହୁଛି ଆପଣଙ୍କର ମଙ୍ଗଳର ବୁଧ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ବହୁତ ଭଲ ମ୍ୟାରେଜ୍ର ସମୟ ଆସୁଛି ଆପଣଙ୍କୁ 2022 ମେ ପରେ ପରେ 24 ମେ 2022 ପରେ ପରେ ମ୍ୟାରେଜ୍ର ସମୟ ରହିବ ଆପଣଙ୍କୁ କାହିଁକିନା 7th ହାଉସ୍ ଲର୍ଡ଼ ମଙ୍ଗଳ ଯେହେତୁ ଲଗ୍ନରେ ପୋଷଣ ହେଉଛି ଘରଠୁ ଦକ୍ଷିଣ ଦିଗରେ ମ୍ୟାରେଜ୍ ହେବ ମ୍ୟାରେଜ୍ ପାର୍ଟନର ବହୁତ ଭଲ ପଜିଟିଭ୍ ରହିବେ କିନ୍ତୁ ମ୍ୟାରେଜ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର କରନ୍ତୁ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କର ଦାମ୍ପତ୍ୟ ସୁଖ ପାଇଁ ବହୁତ ପଜିଟିଭ୍ ରହିବ ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ ୟେଲୋ କଲର୍ ଗ୍ରୀନ୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ ଆଉ ଜଣେ କଲର୍ ଜଣେଇଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ସାର୍ ନମସ୍କାର ନମସ୍କାର କୁହନ୍ତୁ କା ବିଷୟରେ ଜାଣିବେ ସାର୍ ମୁଁ ଜାଣିବା ପାଇଁ ଚାହୁଁଛି ମୋ ପୁଅ ବିଷୟରେ ଆଚ୍ଛା କୁହନ୍ତୁ ଜନ୍ମ ଡେଟ୍ ହେଲା 2014 ସେପ୍ଟେମ୍ବର 23 ଅପରାହ୍ନ 3:00 23 ସେପ୍ଟେମ୍ବର 2014 ଆଜ୍ଞା ଜନ୍ମସ୍ଥାନ କୁହନ୍ତୁ ଜନ୍ମସ୍ଥାନ ହେଲା ସାଲେପୁର କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ ସେ ମାନେ ବହୁତ ଦୁଷ୍ଟ ହେଉଛି ପାଠ ଏକରେ ପଢୁନି ବହୁତ ଦୁଷ୍ଟ ହେଉଛି ଆଚ୍ଛା କାହାରି କଥା ମାନୁନି ତା ଫ୍ୟୁଚର ଟିକେ ପାଠ ପାଠ ଅଛି ନା ନାହିଁ ତାର ତା ଫ୍ୟୁଚର ଟିକେ କହିବେ ସାର୍ ଦୁଷ୍ଟକୁ ଟିକେ କେମିତି କମିବ ସେ ଟିକେ କହିବେ ଟିକେ ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା ଠିକ୍ ଅଛି ଆଜ୍ଞା ଆପଣଙ୍କ ଘର ସବୁ ଦେଖିବା ଆପଣଙ୍କ ଲଗ୍ନ ମକର ଲଗ୍ନ ଲଗ୍ନାଧିପତି ଶନି ଆପଣଙ୍କ ହରସ୍କୋପରେ ଯେହେତୁ 10th ହାଉସ୍ରେ ଉଚ୍ଚ ଅଛି ବୁଧ ସହିତ କଞ୍ଜକ୍ସନ୍ କରୁଛି ଆପଣଙ୍କ ଜାତକରେ ଶଶକ ମହାପୁରୁଷ ଯେଉଁ କ୍ରିଏଟ୍ ହେଉଛି ବହୁ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ହରସ୍କୋପ ଯେହେତୁ ଲଗ୍ନାଧିପତି ଶନି ଆପଣଙ୍କ ଜାତକରେ 10th ହାଉସ୍ରେ ଉଚ୍ଚ ଅଛି ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ସର୍ଭିସ୍ ମଧ୍ୟ ପିଲା କରିପାରିବ ଫ୍ୟୁଚର୍ରେ କିନ୍ତୁ ଲଗ୍ନ ଯେହେତୁ ଆପଣଙ୍କର ଶନି ଲଗ୍ନ ଲର୍ଡ଼ ଲେଜିନେସ୍ ଅଧିକ ରହିବ ପଢ଼ାପଢ଼ିରେ କନ୍ସେନ୍ଟ୍ରେସନ୍ ପ୍ରପର୍ଲି କରିପାରୁନାହିଁ କାହିଁକିନା ଆପଣଙ୍କ ରାଶି ରହୁଛି ସିଂହ ରାଶି ପୂର୍ବା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି ଚନ୍ଦ୍ର ଅସ୍ତ ରହୁଛି ଆପଣଙ୍କର ଯେହେତୁ ଚନ୍ଦ୍ର ମାନସିକ ସ୍ଥିତିକୁ ଜଷ୍ଟିଫାଏ କରେ ଚନ୍ଦ୍ର ଯେହେତୁ ଅସ୍ତ ରହୁଛି ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି କନ୍ସେନ୍ଟ୍ରେସନ୍ ଲେକ୍ କରୁଛି ପିଲା ପଢ଼ାପଢ଼ିରେ ପ୍ରପର୍ଲି ଫୋକସ୍ କରିପାରୁନାହିଁ କିନ୍ତୁ ଯାହା ବି ପଡ଼ୁଛି ବହୁତ ଶୀଘ୍ର କ୍ୟାଚ୍ କରୁଛି ପିଲା ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ଏଜୁକେସନ୍ ମଧ୍ୟ ପାଇପାରିବ ବିଶେଷ କରି ଦେଖନ୍ତୁ ଆପଣ ମ୍ୟାନେଜମେଣ୍ଟ ଫିଲ୍ଡକୁ ଯଦି ଯିବେ ପିଲା ମ୍ୟାନେଜମେଣ୍ଟ ସେ ଫିଲ୍ଡରେ ପଢ଼ିଲେ ବହୁତ ଭଲ ସକ୍ସେସ୍ ପାଇପାରିବ କାହିଁକିନା ଏଜୁକେସନ୍ର କାରକଗ୍ରହ ବୃହସ୍ପତି ଆପଣ ଜାତକରେ ଯେହେତୁ 7th ହାଉସ୍ରେ ଉଚ୍ଚ ଅଛି ବହୁତ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କର ଏଜୁକେସନ୍ ଯେହେତୁ କନ୍ସେଣ୍ଟ୍ରେସନ୍ ଲେକ୍ କରୁଛି ପିଲା ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ ଯାହା ବି ରାଗି ଯାଉଛି ଯାହା ବି କ୍ରୋଧ ଆସୁଛି ବହୁତ ଭଲ ସ୍ଥିରତା ପାଇଁ ପଜିଟିଭ୍ ରହିବ ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ ଗ୍ରୀନ୍ କଲର୍ ୟେଲୋ କଲର୍ ବ୍ଲୁ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ପିଲାର ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ ତ ଆଉ ଜଣେ କଲର୍ ଜଣିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କା ବିଷୟରେ ଜାଣିବେ ସାର୍ ନମସ୍କାର ମୁଁ ପୁରୀରୁ କହୁଛି ରାଜେଶ କୁମାର ସେନାପତି ଆଚ୍ଛା କୁହନ୍ତୁ ଜନ୍ମ ତାରିଖ ଆପଣଙ୍କର 23/1/1998 23 ଜାନୁଆରୀ 1998 ସମୟ କୁହନ୍ତୁ 8:34 ସକାଳ ଜନ୍ମସ୍ଥାନ କୁହନ୍ତୁ ନିମାପଡ଼ା ମେଡ଼ିକାଲ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ ସାର୍ ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ ଆଉ ସାର୍ କେବେ କ'ଣ ହବ ଆଚ୍ଛା ଆଚ୍ଛା ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ କ'ଣ ପ୍ରିପେୟାର ହେଉଛନ୍ତି କମ୍ପିଟିଟିଭ୍ ଏକ୍ଜାମ୍ ଲେଖୁଛନ୍ତି ଆଜ୍ଞା ଆଜ୍ଞା ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ ଲଗ୍ନାଧିପତି ଶନି ଆପଣଙ୍କ ହରସ୍କୋପରେ ଯେହେତୁ 2nd ହାଉସ୍ରେ ପୋଷଣ ରଖୁଛି ସର୍ଭିସ୍ର କାରକଗ୍ରହ ଯେହେତୁ ଶନି ଆପଣ ଜାତକରେ 2nd ହାଉସ୍କୁ ଇନଫ୍ଲୁଏନ୍ସ କରୁଛି ବ୍ୟାଙ୍କିଙ୍ଗ ସେକ୍ଟରରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ ଯେହେତୁ ଆପଣ ଜାତକରେ ବୁଧ ମଧ୍ୟ ବ୍ୟାଙ୍କିଙ୍ଗର କାରକଗ୍ରହ 5th ହାଉସ୍ ଲର୍ଡ଼ 11th ହାଉସ୍ରେ ପୋଷଣ ରଖୁଛି କିନ୍ତୁ ଆପଣଙ୍କ ରାଶି ରହୁଛି ବିଛା ରାଶି ଅନୁରାଧା ନକ୍ଷତ୍ର ବିଛା ରାଶି ଆପଣଙ୍କର 17/8 ଯେହେତୁ ବିଛା ରାଶିର ଲର୍ଡ଼ ମଙ୍ଗଳ ଲଗ୍ନରେ ପୋଷଣ ହେଉଛି ବହୁତ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ହରସ୍କୋପ କିନ୍ତୁ ଶନି ଆପଣ ଜାତକରେ ଯେହେତୁ 2nd ହାଉସ୍ରେ ପୋଷଣ ହେଉଛି ବିଳମ୍ବ ରହୁଛି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଯାହା ବି ପ୍ରୋସେସ୍ କରୁଛନ୍ତି ପାଇପାରୁନାହାନ୍ତି ସ୍ଲୋ ହୋଇଯାଉଛି ବର୍ତ୍ତମାନ ସମୟରେ ବର୍ତ୍ତମାନ ସମୟ ଯଦି ଦେଖିବା ବୁଧରେ ଶନି ଚାଲିଛି ବହୁତ ଭଲ ଏଚିଭ୍ମେଣ୍ଟ ଆପଣଙ୍କୁ ମିଳିପାରିବ ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ରହୁଛି ଆପଣଙ୍କୁ
2022 मार्च परे परे 29 मार्च 2022 परे परे जहाँ भी प्रिपेयर होती जहाँ भी कंपिटेटिव एग्जाम ट्राए सक्सेस मिल पार किंतु अधिक परिश्रम करा पड़े कहीं लग्न आपको लग्नाधिपति शनि जेहतु सेकेंड हाउस पोजिशन नौ आपको अनुराधा नक्षत्र अनुराधा नक्षत्र लॉर्ड मध्य शनि सेकेंड हाउस पोजिशन नौ बोस्ट अंग अच्छी आपस्कोप कितु अधिक परिश्रम कालापर आप सक्से सक्सेस ग्रोथ पाई राइट हैंड और मिडिल फिंगर व्हाइट सैपर पिंधतु आपको बहुत बड़ा सर्विस मिल पार फ्यूचर मध्य सक्सेस प्रॉपर्ली पाई पारिबे आपण ब्लैक कलर को टोटल एवॉइड करंतु ग्रीन कलर येलो कलर एवं व्हाइट कलर को अधिक यूज करंतु बहुत बड़ा फ्यूचर अच्छी आपंकर बहुत बड़ा सक्सेस मिल पार आपको आउ जने कलर जुड़चन तांग सहित कथा हबा हेलो हेलो आज्ञा कहंतु काबे से चलिबे जन्म तारीख कन्फर्म करंतु हम कॉल करि परिबे धन्यवाद दर्शक बंधु आलोचना करचंती विशेष करि देखुचंती दाम्पत्य सुख उपरे आपनकर बहु समय प्रश्न आछि विवाह पाई बहुत समय प्रश्न अच्छी बहुत आपंकर केवे हम लाइफ पार्टनर केमती मिल पारे आपको कहीं आप मेरेज विलंब होती चेक करस्कोप लग्न आपे जहाँ भी रिक्वायरमेंट रखुच्च मेरेज पर लग्न को देखा दरकार सेकेंड हाउस आपार स्थान फैमिली हाउस सेकेंड हाउस को देखा दरकार केमती इनफ्लुएंस रोच प्लानेटरी फोर्थ हाउस आपसिक सुख शांति फोर्थ हाउस डोमेस्टिक हैप्पीनेस फोर्थ हाउस रे केमिति प्लानेटरी इन्फ्लुएंस रोचे देखा दरकार जब पॉजिटिव रोचे तेल बहुत भल रपर मैरिज लाइफ जब नेगेटिव प्लानेटरी इन्फ्लुएंस रोचे तेल आप स्ट्रगल करेंगे मानसिक अशांति क्रिएट हम मैरिज लाइफ को नहीं कि आउ जन कलेज अच्छा तक सहित कथा हेलो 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 आज्ञा कहतु क्या विषय जानवे जन्म तारीख कहतु आज्ञा समय जन्मस्थान गोवा गोवा कौन जान ठीक प्रश्न रखु कौन जानवे हेलो अच्छा ये हॉरोस्कोप हॉरोस्कोप तो ठीक अच्छे हॉरोस्कोप देखा लग्न धनु लग्न धनु राशि जेहेतु लग्नाधिपति आपंकर राशियाधिपति बृहस्पति आप जातक टेन्थ हाउस पोजिशन रखुच शनि सहित कंजक्शन कर शनि बृहस्पतिर कंजक्शन हो विकल जो क्रिएट हो जातक प्रत्येक कार्य विलंब आपको रोक प्रत्येक कार्य आपको सक्सेस स्ट्रगल करेंगे किसी ना कि नेगेटिव इश्यू रोक हेल्थ को लेकिन स्ट्रगल कर मानसिक अशांति लग कि रोचे आपको किंतु वर्तमान समय आपको मैरिज पर प्रश्न रोचे सेभेन्थ हाउस को फोकस करवा सेभेन्थ हाउस लॉर्ड बुध जेहेतु सेभेन्थ हाउस बकरी अच्छी मैरिज पर अहेतुक विलंब रोचे जहाँ भी प्रोसेस करेज पर आग को बढ़ी पारना जेहतु सेभेन्थ हाउस सूर्य बुध शुक्र कंजक्शन होगेटिव जब आप सेभेन्थ हाउस लॉर्ड बुध अस्त रोचे नेगेटिव रोचे वर्तमान समय देखा राहुल मंगल चली मेरेज पर बहुत भल समय आपण 2022 जून परे परे 10 जून 2022 परे परे बहुत भल मेरेज जुग रोचे आपको घर उत्तर पूर्व दिगरे आपको मेरेज हम मैरिज पार्टनर मध्य आपको देखो मैनेजमेंट सेक्टर में मिल पार आपको विशेषकर देखो बहुत भल मैरेज पार्टनर आटीच्यूड रोज बहुत भल क्यारेक्टर रोज कितु मैरेज में जहाँ भी प्रोसेस करलंब हो जाए स्लो हो जाए शेष मुहूर्त में भांगी जबार अधिक चान्स रोचे से देखु वर्तमान समय गोटे रुद्राभिषेक करूँ रुद्राभिषेक विशेषकर गौरी मंत्र को संपूर्ण संपुट करातु हे गौरी शंकरार्धांगी यथात्म शंकर प्रिया तथा माम गुरु कल्याणी कांता कांता सुदुर्लभम ए मंत्र को संपूर्ण संपुट करातु अष्टाध्यायी बहुत शीघ्र मैरेज हम बहुत भल मैरेज पार्टनर मिल पारे आपको राइट हैंड इंडेक्स फिंगर येलो सफेयर पिंधतु आप मैरेज लाइफ बहुत भल अच्छी बहुत भल करियर करेंगे आप जड़े कल जुड़ सहित कथ हेलो हेलो
ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ସାର୍ ମୁଁ କେନ୍ଦ୍ରାପଡ଼ା ଭଦ୍ରକରୁ କହୁଛି। କୁହନ୍ତୁ ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ପୁଅ ନାହିଁ ଜାଣିବା ଟିକେ। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ସାର୍ 18/1/2004। 18 ଜାନୁଆରୀ 18 ଜାନୁଆରୀ 18/1/2004। ସମୟ କୁହନ୍ତୁ। 3:55 ଜନ୍ମ। ଦିନ କି ରାତି? ଭୋର 3:55। ସକାଳ ହେଲେ କେତେ ତାରିଖ ରହୁଛି? ରବିବାର। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ। ଭଦ୍ରକ ମେଡିକାଲ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ତାର ସେ ଟିକେ ରାଗି ରକମ କାଇଁ ହେଉଛି ପାଠ ଟିକେ ପ୍ଲସ୍ ଟୁ ସାର୍ ଫାଇନାଲ୍ ଦେବ ଏଥର। ଆଚ୍ଛା ଅନୁସାର ହବ ତାର ଜଲ୍ଦି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ ବିଛା ଲଗ୍ନ ବିଛା ରାଶି ଆପଣଙ୍କର ଲଗ୍ନାଧିପତି ରାଶିଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପରେ ଯେହେତୁ ଫିଫ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ଲଗ୍ନାଧିପତି ଯେତେବେଳେ ଫିଫ୍ଥ ହାଉସ୍ରେ ପୋଜିସନ୍ ରହିବ, ରାଶିଧିପତି ଫିଫ୍ଥ ହାଉସ୍ରେ ପୋଜିସନ୍ ରଖିବ, ଏଗ୍ରେସିଭ୍ ରହିବ, ପ୍ରତ୍ୟେକ କଥାରେ ଯୁକ୍ତିତର୍କ ଲଜିକ୍ ଅଧିକା ରଖିବ, ଯାହା ବି ଡିସିସନ୍ ନେଉଛନ୍ତି ଷ୍ଟ୍ରେଟ୍ ଫରୱାର୍ଡ଼ ନେଇଯାଉଛନ୍ତି। ବର୍ତ୍ତମାନ ସମୟ ନେଗେଟିଭ୍ ରହୁଛି, ବୁଧରେ ଚନ୍ଦ୍ର ଚାଲିଛି, ଯେହେତୁ ଚନ୍ଦ୍ର ଆପଣଙ୍କ ଜାତକରେ ଭାଗ୍ୟାଧିପତି ଲଗ୍ନରେ ପୋଜିସନ୍ ରଖୁଛି, ଅଧିକା ନେଗେଟିଭ୍ ରହୁଛି, ମାନସିକ ଅସ୍ଥିରତା ଲାଗିକି ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହିଁ ପିଲା। ପିଲାର ରାଶି ରହୁଛି ବିଛା ରାଶି ଅନୁରାଧା ନକ୍ଷତ୍ର 17/8। ବର୍ତ୍ତମାନ ସମୟ ଯଦି ଦେଖିବା ବୁଧରେ ଚନ୍ଦ୍ର ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କ ପାଇଁ। ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ। 5 ମାର୍ଚ୍ଚ 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ଏଜୁକେସନ୍ରେ ବହୁତ ଭଲ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଏଜୁକେସନ୍ର କାର୍ୟକ୍ରମ ବୃହସ୍ପତି ଆପଣଙ୍କ ଜାତକରେ ବକ୍ରି ଅଛି, ଆପଣ ଷ୍ଟ୍ରଗଲ୍ କରୁଛନ୍ତି ପଢ଼ାପଢ଼ି ପାଇଁ, ସେଥିପାଇଁ ବର୍ତ୍ତମାନ ସମୟରେ ଆପଣ ଗୋଟେ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଏକ୍ଜାମ୍ରେ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲେଜ୍ ଜଣିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? କୁହନ୍ତୁ ଭଉଣୀଙ୍କ ଜନ୍ମ ତାରିଖ। 11/1/1995। ଭଉଣୀଙ୍କ ବିଷୟରେ ଆପଣ? ଦେହ ଟିକେ ଖରାପ ରହୁଛି ଆଉ ଚିଡ଼ଚିଡ଼ ହେଉଛି, କ'ଣ କେମିତି ଆଗକୁ ଦେହ ଭଲ କେମିତି କ'ଣ ରହିବ ଆଉ ଭବିଷ୍ୟତ କ'ଣ କେମିତି? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ ମୀନ ଲଗ୍ନ, ଯେହେତୁ ଲଗ୍ନ ଆପଣଙ୍କର ହେଲ୍ଥକୁ ରିପ୍ରେଜେଣ୍ଟ କରେ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରୋସ୍କୋପରେ ଯେହେତୁ ବକ୍ରି ଅଛି, ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି ସେନ୍ସିଟିଭ୍ ରହୁଛି, ଷ୍ଟ୍ରଗଲ୍ କରୁଛନ୍ତି, ସମୟ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ଲାଗିକି ରହୁଛି ଆପଣଙ୍କୁ। ଯେହେତୁ ହେଲ୍ଥର କାରାଗ୍ରହ ମଧ୍ୟ ବୃହସ୍ପତି, ଲଗ୍ନାଧିପତି ବୃହସ୍ପତି, ଶନିର ପ୍ରଭାବ ରହିଛି, ଶନିର ଦୃଷ୍ଟି ରହିଛି, ପ୍ରତ୍ୟେକ ସମୟରେ କିଛି ନା କିଛି ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ ଆସିକି ଆସିଯାଉଛି ଆପଣଙ୍କୁ, ଲେଜିନେସ୍ ଆସିଯାଉଛି ଆପଣଙ୍କୁ, କିଛି ନା କିଛି ଆପଣ ଆକସ୍ମିକ ଭାବରେ ଆପଣଙ୍କୁ ରହୁଛି, ଦୁର୍ଘଟଣା ଲାଗିକି ରହୁଛି ଆପଣଙ୍କୁ, ମାନସିକ ଅସ୍ଥିରତା ମଧ୍ୟ ଲାଗିକି ରହୁଛି, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି, ଅଧିକା ଏଗ୍ରେସନ୍ ଆସିଯାଉଛି ଆପଣଙ୍କୁ, କାହିଁକିନା ଆପଣଙ୍କ ରାଶି ରହୁଛି ସିଂହ ରାଶି, ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି ଆପଣଙ୍କର 11/5। ଯେହେତୁ ସିଂହ ରାଶିର ଲର୍ଡ ସୂର୍ଯ୍ୟ ଆପଣ ଜାତକରେ ଭାଗ୍ୟସ୍ଥାନରେ ପୋଜିସନ୍ ରଖୁଛି, ବୁଧ ସହିତ କଞ୍ଜକ୍ସନ୍ କରୁଛି, ବୁଧାତିଥି ଯୋଗ ଆପଣ ଜାତକରେ କ୍ରିଏଟ୍ ଅଛି, ଅଧିକା ଅନିଷ୍ଟ ଅଛନ୍ତି, ଅଧିକା ମଧ୍ୟ ଷ୍ଟେଟ୍ ଫରୱାର୍ଡ଼ ଅଛନ୍ତି, କିନ୍ତୁ ବହୁ ସମୟରେ କିଛି ନା କିଛି ନେଗେଟିଭ୍ ଇସ୍ୟୁ ଆସିଯାଉଛି ଆପଣଙ୍କ ସହିତ। ବର୍ତ୍ତମାନ ନେଗେଟିଭ୍ ଚାଲିଛି, ହେଲ୍ଥକୁ ନେଇକି ଆଗକୁ ବହୁତ ଭଲ ସମୟ ଆସିବ, ଆପଣଙ୍କ ହେଲ୍ଥରେ ସୁଧାର ଆସିବ। 2022 ଏପ୍ରିଲ୍ ପରେ ପରେ 2 ଏପ୍ରିଲ୍ 2022 ପରେ ପରେ ବହୁତ ଭଲ ଆପଣଙ୍କ ହେଲ୍ଥ ରହିବ, ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି ପାଇପାରିବେ ଆପଣ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ, ହେଲ୍ଥ ପାଇଁ ଆପଣ ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମ ସୁଖମ ରୂପମ ଦେହି ଜୟମ ଦେହି ୟଶୋ ଦେହି ଦିଶୋ ଜେହି, ଏ ମନ୍ତ୍ରକୁ ଅଷ୍ଟାଧ୍ୟାୟୀରେ ସମ୍ପୂର୍ଣ୍ଣ କରନ୍ତୁ ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ ପିନ୍ଧନ୍ତୁ, ହେଲ୍ଥ ପାଇଁ ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି, ବିବାହ ଉପରେ ଆଲୋଚନା କରୁଛନ୍ତି, ବୈବାହିକ ଜୀବନ ଉପରେ ଆଲୋଚନା କରୁଛନ୍ତି, ବୈବାହିକ ଶିଖ ଆପଣଙ୍କୁ କେମିତି ମିଳିପାରିବ ଦେଖୁଛନ୍ତି, ଆପଣଙ୍କ ଜାତକରୁ ଲଗ୍ନରୁ ଦେଖୁଛନ୍ତି, ସେକେଣ୍ଡ ହାଉସ୍କୁ ଫୋକସ୍ କରୁଛନ୍ତି, ଫୋର୍ଥ ହାଉସ୍ ଆପଣଙ୍କର ସୁଖ ସ୍ଥାନ, କେତେ ଆପଣଙ୍କୁ ସୁଖ ଆପଣଙ୍କୁ ମିଳିପାରିବ, କେତେ ସାଟିସ୍ଫାକ୍ସନ୍ ମିଳିପାରିବ ମ୍ୟାରେଜ୍ ଲାଇଫ୍ରୁ ଚେକ୍ କରୁଛନ୍ତି ଫୋର୍ଥ ହାଉସ୍ରୁ। ଫୋର୍ଥ ହାଉସ୍ ଯଦି ପଜିଟିଭ୍ ଅଛି ତାହେଲେ ବହୁତ ଭଲ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, ଯଦି ଫୋର୍ଥ ହାଉସ୍ରେ ପାପ ଗ୍ରହଙ୍କର ପ୍ରଭାବ ରହୁଛି ଆପଣ ଷ୍ଟ୍ରଗଲ୍ କରିବେ,
ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ସାର୍ ଝିଅ ବିଷୟରେ ଟିକେ ଜାଣିବେ। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। 1996 ମସିହା। ଆଜ୍ଞା। ଅଗଷ୍ଟ ମାସ ତାରିଖ କୁହନ୍ତୁ। 25 ତାରିଖ। 25 ଅଗଷ୍ଟ 1996 ରାତି ପାହିଲେ ସାରେ ହବ 26 ତାରିଖ 1996 ଚାରିଟା ସାତ ବେଳକୁ ଜନ୍ମ ହୋଇଛି। 1996 କହୁଛନ୍ତି ତ? ହଁ। ଚାରିଟା କେତେ କହିଲେ? 7 ମିନିଟ। ଜନ୍ମସ୍ଥାନ କୁହନ୍ତୁ। କାଲଚେର। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ, ଝିଅଙ୍କ ବିଷୟରେ? ଆପଣ ବାହାଘର ବିଷୟରେ ଟିକେ ଜାଣିବି ଆଉ ଚାକିରି ବିଷୟରେ ବି ଜାଣିବି। କ'ଣ ପଢାପଢି କରୁଛନ୍ତି ଚାକିରି ପାଇଁ? ଝିଅ PhD କରୁଛି କେମିଷ୍ଟ୍ରିରେ। ଆଚ୍ଛା, ଠିକ୍ ଅଛି ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 6th ହାଉସ୍ରେ ପୋଜିସନ୍ ରଖୁଛି, ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି। ଯେହେତୁ ଏଜୁକେସନ୍ର କାରକ ରହ ବୃହସ୍ପତି ଆପଣ ଜାତକରେ 6th ହାଉସ୍ରେ ସୌକ୍ରିୟ ଅବସ୍ଥା ରହୁଛି, ବକ୍ରି ଅବସ୍ଥାରେ ପଢ଼ାପଢ଼ି ବହୁତ ଅଧିକା କରିଛନ୍ତି, ପଢ଼ାପଢ଼ିରେ ମଧ୍ୟ ବହୁତ ମେଚ୍ୟୁର ଅଛନ୍ତି ଆପଣ, କିନ୍ତୁ ଷ୍ଟ୍ରଗଲ୍ କରୁଛନ୍ତି ପ୍ରତ୍ୟେକ କାର୍ଯ୍ୟରେ ଆପଣ, କାହିଁକିନା ଆପଣଙ୍କ ରାଶିର ଲର୍ଡ଼ ଯେହେତୁ ବୃହସ୍ପତି ବକ୍ରି ଅବସ୍ଥା ରହୁଛି, ପ୍ରତ୍ୟେକ କାର୍ଯ୍ୟକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ସର୍ଭିସ୍ ପାଇଁ, ମ୍ୟାରେଜ୍ର ପ୍ରୋସେସ୍ ପାଇଁ ଯାହା ବି କରିବାକୁ ଚାହୁଁଛନ୍ତି ବିଳମ୍ବ ହୋଇଯାଉଛି, ସ୍ଲୋ ହୋଇଯାଉଛି। ସର୍ଭିସ୍ ପାଇଁ ଦେଖିବା 10th ହାଉସ୍କୁ ଫୋକସ୍ କରିବା, 10th ହାଉସ୍ର ଲର୍ଡ଼ ମଙ୍ଗଳ 12th ହାଉସ୍ରେ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି। ସର୍ଭିସ୍ର କାରାଗ୍ରହ ମଧ୍ୟ ଶନି ବକ୍ରି ଅବସ୍ଥାରେ ଭାଗ୍ୟସ୍ଥାନରେ କେତୁ ସହିତ କଞ୍ଜକ୍ସନ୍ କରୁଛି। ସର୍ଭିସ୍ରେ ବିଳମ୍ବ ରହୁଛି ଆପଣଙ୍କୁ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ 2022 ଡିସେମ୍ବର ପରେ ପରେ, 4 ଡିସେମ୍ବର 2022 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି ଟିଚିଂ ସେକ୍ଟରରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। ମ୍ୟାରେଜ୍ ପାଇଁ ମଧ୍ୟ ପ୍ରଶ୍ନ ରହୁଛି ଆପଣଙ୍କର। 7th ହାଉସ୍ ଦେଖିବା, 7th ହାଉସ୍ ଲର୍ଡ଼ ଶନି ଆପଣ ଜାତକରେ ବକ୍ରି ଅଛି, କେତୁ ସହିତ କଞ୍ଜକ୍ସନ୍ କରୁଛି। ମ୍ୟାରେଜ୍ ପାଇଁ ମଧ୍ୟ ଆପଣଙ୍କର ବିଳମ୍ବ ରହୁଛି, ବହୁତ ଭଲ ମ୍ୟାରେଜ୍ ଆପଣଙ୍କର ସମୟ ରହୁଛି 2022 ନଭେମ୍ବର ପରେ ପରେ, 15 ନଭେମ୍ବର 2022 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କୁ ମ୍ୟାରେଜ୍ ପାଇଁ। କିନ୍ତୁ ମ୍ୟାରେଜ୍ରେ ପ୍ରତ୍ୟେକ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ ଆପଣଙ୍କୁ ଆସିଯାଉଛି, ଯାହା ବି ପ୍ରୋସେସ୍ କରୁଛନ୍ତି ଶେଷ ମୁହୂର୍ତ୍ତରେ ଭାଙ୍ଗିଯାଉଛି ମ୍ୟାରେଜ୍ରେ। ବର୍ତ୍ତମାନ ସମୟରେ ଆପଣ ଗୋଟେ ରୁଦ୍ରାଭିଷେକ କରନ୍ତୁ, ବିଶେଷ କରି କାତ୍ୟାୟନୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସଂପୂର୍ଣ୍ଣ କରନ୍ତୁ ଅଷ୍ଟାଧ୍ୟାୟରେ। କାତ୍ୟାୟନୀ ମହାମାୟେ ମହାଯୋଗୀ ନ୍ୟଧୀଶ୍ୱରୀ ନନ୍ଦଗୋପେ ସୁତମ ଦେବୀ ପତିଂ ମେ କୁରୁତେ ନମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସଂପୂର୍ଣ୍ଣ କରନ୍ତୁ ଅଷ୍ଟାଧ୍ୟାୟରେ। ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବେ ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ ପାଇଁ, ଫ୍ୟୁଚର୍ ପାଇଁ। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍, ଆପଣଙ୍କ ଜବ୍ ବହୁତ ପଜିଟିଭ୍ ଅଛି। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ଆପଣଙ୍କର ଯାହା ବି ପ୍ରଶ୍ନ ଆସୁଛି ମ୍ୟାରେଜ୍ ଲାଇଫ୍କୁ ନେଇକି, ବିଶେଷ ପ୍ରଶ୍ନ ଆସୁଛି ଆପଣଙ୍କର, କେମିତି ରହିବ ମ୍ୟାରେଜ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍ରେ କେତେ ସୁଖ ଅଛି ଦେଖିବା ପାଇଁ ଦେଖୁଛନ୍ତି। ସୁଖ ସ୍ଥାନ ପରେ, ସୁଖ ସ୍ଥାନ ପରେ ଫୋକସ୍ କରୁଛନ୍ତି। 4th ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, ଶୁଭ ଗ୍ରହଙ୍କର ପ୍ରଭାବ ଯଦି ରହୁଛି ଆପଣଙ୍କର 4th ହାଉସ୍ରେ, ତାହେଲେ ମ୍ୟାରେଜ୍ ଲାଇଫ୍ରେ ବହୁତ ଅଧିକା ସୁଖ ରହିବ। ଯଦି ନେଗେଟିଭ୍ ପ୍ଲାନେଟରୀ ଇନ୍ଫ୍ଲୁଏନ୍ସ ରହୁଛି, ବିଶେଷ କରି ଶନି ମଙ୍ଗଳ ରାହୁ କେତୁଙ୍କର ଇନ୍ଫ୍ଲୁଏନ୍ସ ରହୁଛି 4th ହାଉସ୍ରେ, ପାପ ଗ୍ରହଙ୍କର ପ୍ରଭାବରେ ଯଦି ଆପଣଙ୍କ ରହିବ 4th ହାଉସ୍ ସୁଖ ସ୍ଥାନ, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ। ପ୍ରତ୍ୟେକ ସମୟରେ କିଛି ନା କିଛି ଆପଣ ସମସ୍ୟା ଆସିଯିବ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଇସ୍ୟୁ କ୍ରିଏଟ୍ ହେବ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ରହୁଛି, କେମିତି ଲାଇଫ୍ ପାର୍ଟନର ଆପଣଙ୍କ ପାଇଁ ଭଲ ରହିବେ, ସେଥିପାଇଁ ଆପଣ ଡିସିସନ୍ ନିଅନ୍ତୁ। 7th ହାଉସ୍ ଆପଣଙ୍କୁ ଦେଖିବା ପାଇଁ ଦେଖନ୍ତୁ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ କେମିତି ମିଳିପାରିବେ, ମ୍ୟାରେଜ୍ ପାର୍ଟନରଙ୍କ ଆଟିଚ୍ୟୁଡ୍ କେମିତି ଆପଣଙ୍କ ରହିବ, ସର୍ଭିସ୍ କରୁଥିବେ କି ଆପଣଙ୍କର ହାଉସ୍ ୱାଇଫ୍ ରହିବେ ଦେଖିବା ପାଇଁ ଦେଖନ୍ତୁ 7th ହାଉସ୍। 7th ହାଉସ୍ରେ କେମିତି ପ୍ଲାନେଟ୍ ଇନ୍ଫ୍ଲୁଏନ୍ସ ରହୁଛି, ବିଶେଷ କରି ଦେଖନ୍ତୁ ଶନି ଏବଂ ସୂର୍ଯ୍ୟର ଯଦି ଇନ୍ଫ୍ଲୁଏନ୍ସ ରହୁଛି 7th ହାଉସ୍ ଉପରେ, ତାହେଲେ ଆପଣଙ୍କ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ସର୍ଭିସ୍ କରୁଥିବେ, ବହୁତ ଭଲ ମେଣ୍ଟାଲିଟି ରହିବେ, କିନ୍ତୁ ଅଧିକା ଏଗ୍ରେସନ୍ ରହିବ, ଷ୍ଟ୍ରେଟ୍ ଫର୍ୱାର୍ଡ଼ ରହିବ, ସେଥିପାଇଁ କିଛି ନା କିଛି ମ୍ୟାରେଜ୍ ଲାଇଫ୍ରେ ଇସ୍ୟୁ ଆସିବ। ବିଶେଷ କରି ଏସବୁ ଜିନିଷକୁ ଦେଖନ୍ତୁ, 7th ହାଉସ୍ କେମିତି ରହୁଛି, 7th ହାଉସ୍ର ପୋଜିସନ୍ କେମିତି ରହୁଛି, 7th ହାଉସ୍ର ଲର୍ଡ଼ କେତେ ଷ୍ଟ୍ରଙ୍ଗ୍ ଅଛି। ଯଦି 7th ହାଉସ୍ର ଲର୍ଡ଼ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ମ୍ୟାରେଜ୍ ଲାଇଫ୍ ଆପଣଙ୍କ ଷ୍ଟ୍ରଙ୍ଗ୍ ରହିବ। ଯଦି 7th ହାଉସ୍ରେ ପାପଗ୍ରହଙ୍କ ପ୍ରଭାବ ରହୁଛି, 7th ହାଉସ୍ର ଲର୍ଡ଼ ବକ୍ରି ଅଛି କିମ୍ବା ଅସ୍ତ ଅଛି, ଆପଣ ଷ୍ଟ୍ରଗଲ୍ କରିବେ। 8th ହାଉସ୍କୁ ଦେଖନ୍ତୁ, ମ୍ୟାରେଜ୍ର ସ୍ପାନ୍କୁ ଦେଖାଯାଏ 8th ହାଉସ୍ରୁ, 8th ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କର, ତାହେଲେ ଆପଣଙ୍କ ଇନ୍ଲଜ୍ଙ୍କ ସହିତ ବହୁତ ଭଲ ରହିବ ରିଲେସନ୍, ବହୁତ ଭଲ ପଜିଟିଭ୍ ରହିବ ମ୍ୟାରେଜ୍ ଲାଇଫ୍ ଆପଣଙ୍କର। ମ୍ୟାରେଜ୍ ଲାଇଫ୍ରେ ଲଙ୍ଗଜିଭିଟି ବହୁତ ଭଲ ରହିବ ଯଦି 8th ହାଉସ୍ ଆପଣଙ୍କର ଷ୍ଟ୍ରଙ୍ଗ୍ ଅଛି। ଯଦି 8th ହାଉସ୍ରେ ପାପଗ୍ରହଙ୍କ ପ୍ରଭାବ ରହୁଛି, ବିଶେଷ କରି ମଙ୍ଗଳ ଶନି ରାହୁ କେତୁ, ଆପଣ ଷ୍ଟ୍ରଗଲ୍ କରିବେ। ପ୍ରତ୍ୟେକ ସମୟରେ କିଛି ନା କିଛି ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଲାଗିକି ରହିବ,
ଯଦି ଆପଣଙ୍କ ଜାତକରେ 8th ହାଉସ୍ ନେଗେଟିଭ୍ ଅଛି ସେଥିପାଇଁ ଦେଖନ୍ତୁ 8th ହାଉସ୍ର ଇନ୍ଫ୍ଲୁଏନ୍ସ କେମିତି ରହୁଛି 8th ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି 8th ହାଉସ୍ ଲର୍ଡ କେମିତି ପୋଜିସନ୍ ରଖୁଛି 12th ହାଉସ୍କୁ ଦେଖନ୍ତୁ କାହିଁକିନା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ଦାମ୍ପତ୍ୟ ସୁଖକୁ ଦେଖାଯାଏ 12th ହାଉସ୍ରୁ ରିଲେସନ୍କୁ ଦେଖାଯାଏ 12th ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି ତାହେଲେ ବହୁତ ଭଲ ସମ୍ପର୍କ ରହିବ ଆପଣଙ୍କର ଦାମ୍ପତ୍ୟ ସୁଖ ପଜିଟିଭ୍ଲି ମିଳିପାରିବ ଆପଣଙ୍କୁ ଯଦି 12th ହାଉସ୍ ପଜିଟିଭ୍ ଅଛି 12th ହାଉସ୍ରେ ବିଶେଷ କରି ଦେଖନ୍ତୁ ଶୁକ୍ର ଚନ୍ଦ୍ରର ଯଦି ଇନ୍ଫ୍ଲୁଏନ୍ସ ହେଉଛି ତାହେଲେ ବହୁତ ପଜିଟିଭ୍ ରହିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ଉତ୍ତମ ବୁଝାମଣା ରଖିବେ ଯଦି ନେଗେଟିଭ୍ ପ୍ଲାନେଟ୍ ରହୁଛନ୍ତି 12th ହାଉସ୍ରେ ବିଶେଷ କରି ମଙ୍ଗଳ ଶନି ରାହୁ କେତୁ ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ ମ୍ୟାରେଜ୍ ରିଲେସନ୍ସିପ୍ରେ ଆପଣଙ୍କୁ କିଛି ନା କିଛି ସମସ୍ୟା କ୍ରିଏଟ୍ ହେବ ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରିବେ ସେଥିପାଇଁ ଦେଖନ୍ତୁ ବିଶେଷ କରି ଆପଣ ଜାତକରେ କ'ଣ ଯୋଗ ରହୁଛି ମ୍ୟାରେଜ୍ ପାଇଁ ଯାହା ବି ଆପଣଙ୍କ ପ୍ରଶ୍ନ ଆସୁଛି ଲଗ୍ନକୁ ଦେଖିବା ଦରକାର ସେକେଣ୍ଡ ହାଉସ୍କୁ ଦେଖିବା ଦରକାର 4th ହାଉସ୍ 7th ହାଉସ୍ 8th ହାଉସ୍ 12th ହାଉସ୍କୁ ଯଦି ବହୁତ ଭଲ ଭାବରେ ଦେଖିବେ ଆପଣ ଜାଣିପାରିବେ ଆପଣଙ୍କ ମ୍ୟାରେଜ୍ ପାର୍ଟନର୍ ଆପଣଙ୍କୁ କେମିତି ମିଳିପାରିବେ ମ୍ୟାରେଜ୍ ଲାଇଫ୍ କେତେ ପଜିଟିଭ୍ ରହିବ ଆପଣଙ୍କର ଯଦି ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ ମ୍ୟାରେଜ୍କୁ ନେଇକି ଯଦି ଶୁଭଙ୍କର ପ୍ରଭାବ ରହୁଛି ଆପଣଙ୍କ ଜାତକରେ ଲଗ୍ନ ସେକେଣ୍ଡ ହାଉସ୍ରେ 4th ହାଉସ୍ରେ 7th ହାଉସ୍ରେ 8th ହାଉସ୍ରେ 12th ହାଉସ୍ରେ ବିଶେଷ କରି ଶୁକ୍ର ଚନ୍ଦ୍ର ବୁଧ ଏବଂ ବୃହସ୍ପତିଙ୍କର ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ ମ୍ୟାରେଜ୍ର ସାଟିସ୍ଫାକ୍ସନ୍ ପ୍ରପର୍ଲି ପାଇପାରିବେ ଆପଣ ଏସବୁ ଜିନିଷକୁ ଆଲୋଚନା କରିବା ଆସନ୍ତାକାଲି ମଧ୍ୟ ମ୍ୟାରେଜ୍ ଲାଇଫ୍ ପାଇଁ ଅନ୍ୟ କ'ଣ ଯୋଗ ରହୁଛି ଦେଖିବା ପାଇଁ ଆଲୋଚନା କରିବା ଆସନ୍ତାକାଲି ଆଜି ସମୟ ହୋଇଛି ରହୁଛି ନମସ୍କାର।